ପୋଲିସ ମାନଙ୍କର ସହାୟତାରେ ମୋ ଗାଡ଼ିଟା ମିଳିଛି, ମୋତେ ସେ ଜିନିଷଟା ଖୁସି ଲାଗୁଛି। ରାଜଧାନୀ ବଡ଼ଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଛଅଟିକିଆ ବାଇକ୍ ଚୋର ରାକେଟକୁ ଧରିବାରେ ସଫଳ ହୋଇଛି ପୋଲିସ। ଏହି ଚୋରମାନେ ବିଭିନ୍ନ ସ୍ଥାନରୁ ବାଇକ୍ ନେଇ କାଟି ଦେଉଥିଲେ, ବାଇକ୍କୁ କାଟିବା ପରେ ଅଲଗା ଅଲଗା ସ୍ଥାନରେ ବିକ୍ରି କରିଦେଉଥିଲେ। କେଉଁଠି ଗାଡ଼ିର ଚକା ବିକ୍ରି ହୋଇଛି ତ ଆଉ କେଉଁଠି ଗାଡ଼ିର ଇଞ୍ଜିନ୍ ବି ବିକ୍ରି ହେଉଥିଲା। ତେବେ ପୋଲିସ ସେମାନଙ୍କୁ ଗିରଫ କରିବା ପରେ 42 ବାଇକ୍କୁ ଜବତ କରିଛି। ଏହି 42 ବାଇକ୍ ମଧ୍ୟରୁ ଜଣେ ବ୍ୟକ୍ତି ନିଜର ବାଇକ୍ ପାଇବା ପରେ ବେଶ୍ ଖୁସି ହୋଇଛନ୍ତି। ଏପରିକି ଗାଡ଼ି ପାଇବା ପରେ ଖୁସିରେ ନିଜ ସ୍ତ୍ରୀ ଓ ମାଆଙ୍କୁ ଫୋନ୍ କରିଥିଲେ ଆଉ ବାଇକ୍କୁ ଭିଡିଓରେ ଦେଖାଇ କାନ୍ଦି ପକାଇଥିଲେ। ସେତେବେଳର ଦୁଃଖ ଭଗବାନ ସୁଖରେ ପରିଣତ କରିଛନ୍ତି ଆଉ ଏହି ବାଇକ୍ ଚୋରମାନଙ୍କୁ କଠିନ ଦଣ୍ଡ ଦିଆଯାଉ ବୋଲି ସେ ଦାବି ବି କରିଛନ୍ତି। ମଧ୍ୟବିତ୍ତ ପରିବାରବର୍ଗ ବହୁ କଷ୍ଟରେ ବାଇକ୍ କିଣିଥାନ୍ତି, ହେଲେ ଏହି ଚୋରମାନେ ସେମାନଙ୍କ ସ୍ୱପ୍ନକୁ ଭାଙ୍ଗି ଦେଇଥାନ୍ତି, ତେଣୁ ଏମାନଙ୍କୁ ଦଣ୍ଡ ଦିଆଗଲେ ସମସ୍ତେ ଉପକୃତ ହେବେ। ମୁଁ ୟୁଟ୍ୟୁବରୁ ଶୁଣିବାକୁ ପାଇଲି ଯେ ମୋର ଗାଡ଼ିଟେ ବରଗଡ଼ ଥାନାରେ ଧରା ପଡ଼ିଛି, ତ ମୁଁ ସାଙ୍ଗକୁ ନେଇକି ଆସିଛି ଦେଖିବା ପାଇଁ। ଏଠି ମୋ ଗାଡ଼ିଟା ତ ଏଇଠି ଅଛି ବୋଲି ମୁଁ ଜାଣିଲି, ବହୁତ ଖୁସି ଅଛି। ଗାଡ଼ିଟା ମୋର 2 ତଳେ ଚୋରି ହେଇଥିଲା, କୋଟା ମହିନ୍ଦ୍ରା ବ୍ୟାଙ୍କ ଫ୍ରଣ୍ଟରୁ ହିଁ ଚୋରି ହେଇଥିଲା। ତାର ଫଟୋ ଭିଜୁଆଲ୍ ମୁଁ ଦେଇଥିଲି କଲେକ୍ଟ କରିକି ଆମର ଖାରବାଣନଗର ପୋଲିସ ଷ୍ଟେସନରେ, ଜେନାସାର ନେଇଥିଲେ କେସ୍, ଆଉ ସେଇଠି ହିଁ ମୋର କରିବା। ସାର୍ ମୋର ବେଳା ଖରାପ, ବହୁତ ଲୋକଙ୍କର ଗାଡ଼ି ତ ଏମିତି ଥୁଆ ହେଇଛି କିନ୍ତୁ ମୋ ଗାଡ଼ିଟେ ଚୋରି ହେଇଥିଲା, ମୋ ବେଳା ଖରାପ। ଯାହା ହଉ ଆଜି ମୋତେ ବହୁତ ଖୁସି ଲାଗୁଛି ମୋ ଗାଡ଼ିଟେ ମିଳିଲା, ଯାହା ହଉ ପୋଲିସମାନଙ୍କର ସହାୟତାରେ ମୋ ଗାଡ଼ିଟେ ମିଳିଛି, ମୋତେ ସେ ଜିନିଷଟା ଖୁସି ଲାଗୁଛି। ଗାଡ଼ି କେଉଁଠି ଥିଲା ତ ମୁଁ କହିପାରିବିନି, ଏପର୍ଯ୍ୟନ୍ତ ହେଲାଣି ମୋତେ କିଛି ଜଣା ନାହିଁ, ଇନଫର୍ମେସନ୍ ମୁଁ ଜାଣିନି କେଉଁଠି ପାଇଛନ୍ତି କ'ଣ କେମିତି କରୁଛନ୍ତି। ବାସ୍ ମୁଁ ଖାଲି ୟୁଟ୍ୟୁବରୁ ଜାଣିଲି, ଆସିକି ଦେଖୁଛି ଯେ ମୋ ଗାଡ଼ି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ।